ଶ୍ରୀମଦ୍ ଭାଗବତ ମହାମଞ୍ଚ ଓଡ଼ିଶାକୁ ଧସେଇ ପଶି ପୁଣି ଚାଲିଯିବାର ଫଳ କ'ଣ ଘଟିବ? ଘଟଣାରୁ ପ୍ରକାଶ ଯେ କିଛି ମହିଳା ନିଜକୁ ବହୁତ ଚାଲାକ ଭାବି ସୁମଧୁର କଥା ମାଧ୍ୟମରେ ଶ୍ରୀମଦ୍ ଭାଗବତ ମହାମଞ୍ଚ ଓଡ଼ିଶା ଅନୁଷ୍ଠାନକୁ ଆପେ ଆପେ ଆସି ଯାଉଛନ୍ତି ଓ ଏ ଅନୁଷ୍ଠାନକୁ ଚଞ୍ଚକତା ଭାବରେ ନିଜର କରି ଗ୍ରୁପର ପରିଚାଳନା ଦାୟିତ୍ୱ ନେବା ପାଇଁ ଆଗ୍ରହୀ ହୋଇ ସଭାପତିଙ୍କୁ ଅନୁରୋଧ କରୁଛନ୍ତି। ସଭାପତି ମଧ୍ୟ ତାଙ୍କ କଥାକୁ ସରଳତା ସହ ଗ୍ରହଣ କରି ସମ୍ମତି ପ୍ରଦାନ କରିଦେଉଛନ୍ତି। କିଛି ଦିନ ସେମାନେ ଗ୍ରୁପରେ ଅତି ସୁନ୍ଦର ଭାବେ ପରିଚାଳନା କରି ଏ ଅନୁଷ୍ଠାନର ଜ୍ଞାନୀ ଗୁଣୀମାନଙ୍କୁ ମଧୁର କଥା କହି ପୂର୍ବରୁ ତାଙ୍କର ରହିଥିବା ମୋବାଇଲ କ୍ରିଏଟ୍ ଗ୍ରୁପକୁ କିଛି ବ୍ୟକ୍ତିଙ୍କୁ ନେଇ ଯାଉଛନ୍ତି। ପ୍ରକାଶ ଥାଉ କି ଏ ଅନୁଷ୍ଠାନ IGRରେ ରାଜ୍ୟସ୍ତରୀୟ ରେଜିଷ୍ଟ୍ରେସନ ଆଜକୁ 4 ବର୍ଷ ହେବ ହୋଇ 14ଟି ଜିଲ୍ଲାରେ 526ଟି ଭାଗବତ ଟୁଙ୍ଗୀମାନଙ୍କୁ ଭାଗବତ ମହାପୁରାଣ ସହ ବ୍ୟାସାସନ ବଣ୍ଟନ କରି ସଂଗଠନ ଜାରି ରଖିଛି। ଏଥିରେ କିଏ ଆସିଲା କିଏ ଗଲା ମହାମଞ୍ଚର ଫରକ ନାହିଁ। କିନ୍ତୁ ଆମର କହିବା କଥା ଏକ ଆଧ୍ୟାତ୍ମିକ ଅନୁଷ୍ଠାନରେ ଏପରି କରିବା ଦ୍ୱାରା ନିଜର ଓ ନିଜ ପରିବାର ପ୍ରତି ବିପତ୍ତିକୁ ହୁଇସିଲ ମାରି ଡାକିବା ସଦୃଶ୍ୟ। ଏଣୁ ଏ କାର୍ଯ୍ୟ ପ୍ରାୟ କିଛି ମହିଳାମାନେ କରୁଥିବା ପ୍ରମାଣ ମିଳିଛି। ଯେଉଁ ସମୟରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଏ ଅନୁଷ୍ଠାନରୁ ସଦସ୍ୟ ତାଙ୍କ ଗ୍ରୁପକୁ ନେବା ସଫଳ ହେଇଯାଉଛି, ସେ ଏ ଅନୁଷ୍ଠାନରୁ ଆପେ ବାହାରି ଯାଉଛନ୍ତି। ଯଦି କେହି ସଦସ୍ୟ ପଚାରୁଛନ୍ତି କାହିଁକି ମା ଚାଲିଗଲେ, ଉତ୍ତର ଆସୁଛି ଏ ସଭାପତି ଭଲ ଲୋକ ନୁହନ୍ତି। ଇଏ କେତେ ଘୃଣ୍ୟ କଥା! ଯେଉଁ ସଭାପତି ମଞ୍ଚକୁ ତାଙ୍କୁ ପରିଚାଳନା ଦାୟିତ୍ୱ ଦେଲେ, ସେ ଖରାପ ଲୋକ କିପରି ହେଲେ? ଏହା ଏକ ହାସ୍ୟାସ୍ପଦ କଥା ନୁହେଁ କି? ଭାଗବତରେ ଅଛି ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ ଅଧର୍ମ ନ ଜାଣଇ। ଏହା ଠିକ, କିନ୍ତୁ ଆମେ ନିଜ ବିବେକକୁ ଥରେ ପଚାରିବାର ଅଛି କି ଆମେ ଏପରି କରି କେତେ ଠିକ କରୁଛେ? ଏ ଭାଗବତ ମହାମଞ୍ଚ କୌଣସି ଗ୍ରୁପ ଭଳି ମୋବାଇଲ କ୍ରିଏଟ୍ ଗ୍ରୁପ ନୁହେଁ କି କେଉଁ କଥାକାରଙ୍କୁ ଅନୁରୋଧ କରି ଅନଲାଇନରେ ଗୀତା ଭାଗବତ ଶ୍ରବଣ କରି ଟାଇମ ପାସ୍ କରିବା। ଏହା 30 ଜିଲ୍ଲାରେ ଗ୍ରାଉଣ୍ଡ ଜିରୋରୁ ଭାଗବତ ପ୍ରଚାର ପ୍ରସାର ପାଇଁ ରାଜ୍ୟସ୍ତରୀୟ ସରକାରୀ ଦପ୍ତରରେ ପଞ୍ଜୀକରଣ ହୋଇ କାର୍ଯ୍ୟକାରୀ କରିଚାଲିଛି। ଏହା ଜ୍ଞାନୀ ଗୁଣୀ ବିବେକ ଅନୁଯାୟୀ ବିଚାର କରିବା ଉଚିତ। ଏ ଗ୍ରୁପ ସହ ପଙ୍ଗା ନେଲେ ନିଜ ଭବିଷ୍ୟତ ପ୍ରତି ବିପଦ ରହିଛି ବୋଲି ମଧ୍ୟ ଜାଣିବା ଉଚିତ। ଏ ଅନୁଷ୍ଠାନରେ ସରକାରୀ ତରଫରୁ 2 ଜଣ ଲିଗାଲ ଆଡଭାଇଜର ଭାବେ ହାଇକୋର୍ଟର ଓକିଲ ମଧ୍ୟ ରହିଛନ୍ତି। ଏ ଅନୁଷ୍ଠାନ ସରକାରୀ ପାରାଫର୍ନିଆ ଅନୁଯାୟୀ ଗଠିତ। ଏଣୁ ନିଜ ଗୋଡ଼ରେ ନିଜେ କୁରାଢ଼ୀ ନ ମାରି ନିଜକୁ ସୁଧାରି ନେବାକୁ ମହାମଞ୍ଚ ତରଫରୁ ନିବେଦନ। ହରିଓମ।